नीलगिरी संतोष खटुआ बीजेपी प्रार्थी नीलगिरी विधानसभा आसन लागी बीजेपी प्रार्थी होती संतोष खटुआ नीलगिरी संतोष खटुआ बीजेपी प्रार्थी होती ये ब्रेकिंग न्यूज आसी पहुंचुची बड़ खबर नीलगिरी संतोष खटुआ होती बीजेपी प्रार्थी नीलगिरी विधानसभा आसन लागी बीजेपी प्रार्थी घोषणा करी नीलगिरी संतोष खटुआ को बीजेपी प्रार्थी करी ए संपर्क में अधिक सूचना आम सहित प्रदीप्त महापात्र फोन लाइन में उपस्थित रहुचंती प्रदीप्त बीजेपी नीलगिरी पाई विधानसभा प्रार्थी घोषणा करी संतोष खटुआ के ऊपर भरोसा करी बीजेपी निहाती भाव जहां अपेक्षा रही बीजेपी तार शेष विधानसभा अर्थात नीलगिरी प्रार्थी घोषणा केबे करिवो तार जो चर्चा होता तार अवसान घटी बीजेपी नीलगिरी पाई प्रार्थी घोषणा करी संतोष खटुआ जी की गत काली विजु जनता दल रु इस्तफा देते से बीजेपी रार्थी होती नीलगिरी नीलगिरी आसन रो प्रार्थी घोषणा दीर्घ दिन धरिकी विभिन्न कल्पना कल्पना करा जाउतला जे बीजेपी यही आसन रु क्या प्रार्थी कर कारण से नीलगिरी आसन पूर्व बीजेपी प्रार्थी सेठे विजय विजय हबार इतिहास रही गत 2019 नीलगिरी आसन रु बीजेपी प्रार्थी भाव में सुकांत नायक सेठ विजय होते एवं पुणी 2024 प्रार्थी परिवर्तन करती बीजेपी जेहेतु सुकांत नायक बीजेडी जोग देते से बीजेडी रु नीलगिरी प्रार्थी होती संतोष खटुआ जी की बीजेडी थे नीलगिरी पाई बीजेडी टिकेट पाई आशायी थे नीलगिरी रु लड़ापी किंतु तांकु दल टिकेट दे नथिला से असंतुष्ट होइथिले एवं परवर्ती समय रे बीजेडी परित्याग करथिले एवं बीजेपी रु वर्तमान से प्रार्थी होइछंती बीजेपी रे जोग देकी से बीजेपी तांकु नीलगिरी रु प्रार्थी करिछि एवं सबठू बड़ कथा होउछि बालेश्वर लोकसभा होउछि बीजेपी रो गड़ वर्तमान समय रे कारण सेठी पूर्वतन केन्द्रमंत्री प्रताप षडंगी सेठी सेटिंग सांसद अछंती एथर मध्य पुणि थरे प्रताप षडंगी सेठारु दल टिकेट देइछि सांसद भाव रे एवं नीलगिरी आसन रु प्रताप षडंगी पूर्व विजय हो सारी 2004 और 2009 तेणु नीलगिरी आसन पूर्व बीजेपी दबदबा रही आसी 2004, 2009 और 2019 तीन थर से बीजेपी विजय लाभ करी तेणु ये प्रार्थी संतोष खटुआ निश्चित भाव में सहज हम से लड़ाई करने बीजेपी पाई नीलगिरी आसन निश्चित भाव में एथर सुहाइब कारण दुई दुईटी आम फैक्टर देखा जदि गोटे पटे प्रताप षडंगी और अंपटे जी से प्रार्थी हेले संतोष खटुआ संगठन रही विजु जनता दल जो से थे जेहेतु सी बर्तमान बीजेपी रे जोग देते बीजेपी प्रार्थी होती निश्चित भाव समर्थक मानक पूरा सपोर्ट रोक मानी लोक संपर्क जथेष भल रही विभिन्न सांगठनिक कार्य विभिन्न सामाजिक कार्य लोक मान सहित सब जड़ित होता संतोष खटुआ तो निश्चित भाव यह एक बड़ पदक्षेप कहुपर बीजेपी पाई कारण नीलगिरी संतोष खटुआ भली जड़े प्रार्थी को दल रखी ए संपर्क में अधिक सूचना आम सहित फोन लाइन में जोड़े होती संतोष खटुआ जोड़े होती आपण को स्वागत सर आपण को स्वागत जानापी चाहिए गत काली आपण बीजेडी छाड़ी थे आज बीजेपी रे मिसिबा परे बीजेपी आपण को प्रार्थी कर चाहिए धन्यवाद देवी बीजेपी शीर्ष नेतृत्व को मानवर आम बालेश्वर जिलार सभापति अच्छा बालेश्वर सांसद प्रार्थी अच्छा श्रीयुक्त प्रताप चंद्र षडंगी अच्छा श्रीयुक्त धर्मेन्द्र प्रधान माननीय केन्द्रमंत्री अच्छा श्रीयुक्त अमित शाह अच्छा श्रीयुक्त बसंत आम मनमोहन सामल अच्छा समस्त शीर्ष नेतृत्व को धन्यवाद देवी जे से मोर मोर जो हिडन जी अच्छी बुझीपार मत बीजेपी दल रे लोक मान सेवा करने मत एनलिस्टेड कर धन्यवाद देवी समस्त शीर्ष नेतृत्व को मुझे आशा अनुजाई लोक मान सेवा करने सहित निर्वाचन में सफलता हासिल कर
କିନ୍ତୁ ଆପଣ ବିଧିବଦ୍ଧ ଭାବରେ ବିଜେପିରେ ମିଶିନାହାନ୍ତି, ତା ପୂର୍ବରୁ ଆପଣଙ୍କୁ ବିଜେପି ପ୍ରାର୍ଥୀ କରିସାରିଛି। ଯେଉଁ ଦଳରେ ଆପଣ ସଦସ୍ୟ ରହିଥିଲେ ସେ ଦଳ ଆପଣଙ୍କୁ ଅଣଦେଖା କଲା, କିନ୍ତୁ ବିଜେପି ଆପଣଙ୍କୁ ପ୍ରାଥମିକତା ଦେଇଛି। ଦେଖନ୍ତୁ, ଗୁଣ ଚିହ୍ନେ ଗୁଣିଆ ଆଉ ସୁନା ଚିହ୍ନେ ବଣିଆ, ତେଣୁ ଚିହ୍ନିବା ଲୋକର ଦୋଷ ରହିଲେ ମେଟେରିଆଲର ତ କିଛି ଦୋଷ ନଥାଏ ନା। ଯିଏ ଚିହ୍ନିବା ଲୋକର ଡିଫେକ୍ଟଟାକୁ ଆଉ ମେଟେରିଆଲର କିଛି ଦୋଷ ନାହିଁ, ତେଣୁ ଯିଏ ସୁନାକୁ ଚିହ୍ନି ପାରିବ ସେ ପ୍ରକୃତରେ ବଣିଆ ଆସିବ, ଯିଏ ଗୁଣକୁ ଚିହ୍ନି ପାରିଥିବ ସେ ଗୁଣିଆ ଥିବ। ତେଣୁ ମୁଁ 2014 ମସିହାରୁ ବିଜେପି ଦଳରେ ଥିଲି ଏବଂ ବାଲେଶ୍ୱର ଜିଲ୍ଲାକୁ ସର୍ବାଧିକ ମେମ୍ବରସିପ୍ ମାନେ 3 ଲକ୍ଷର ଉର୍ଦ୍ଧ୍ୱ ମେମ୍ବରସିପ୍ କରେଇକି ଓଡ଼ିଶାରେ ନମ୍ବର ୱାନ୍ କରେଇଥିଲି। ତାପରେ ମୁଁ କାଳକ୍ରମେ ବିଜେଡ଼ିକୁ ଯାଇଥିଲି ଏବଂ ବିଜେଡ଼ିରେ ମୋ 2019 ମସିହାରେ 1577 ଭୋଟରେ ମୁଁ ପରାଜୟ ଲାଭ କରିଥିଲି। ମଧ୍ୟ ସଂଗଠନକୁ ସୁଦୃଢ କରିକି ଆପଣ ଯେତେବେଳେ ଦଳୀୟ ସୁପ୍ରିମୋଙ୍କ ପାଖକୁ ଯାଇଥିଲେ ଆପଣଙ୍କର ଟିକେଟ ଲବି ପାଇଁ, ସେତେବେଳେ ଆପଣଙ୍କୁ ପ୍ରତ୍ୟୁତ୍ତର କଣ ମିଳିଥିଲା? ଦେଖନ୍ତୁ, ଦଳୀୟ ସୁପ୍ରିମୋ ସେଠି ହଉଛନ୍ତି ପାଣ୍ଡିଆନ ସାର, ଯାହାକୁ ସମସ୍ତେ ଆଜ୍ଞା ଆଜ୍ଞା କରିକି ଜୁହାର କରୁଛନ୍ତି, ସେ ହଉଛନ୍ତି ଦଳର ସୁପ୍ରିମୋ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନୁହନ୍ତି, କିମ୍ବା ନବୀନ ପଟ୍ଟନାୟକ କେହି ଦେଖା କରିଥିଲି ସେଠି, କିମ୍ବା ଦେଖା କରିବା କାହାକୁ ସୁଯୋଗ ମିଳେନି। ଏଇଟା ଆପଣ ଆପଣ ମିଡିଆଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଯେ ଦଳର ସୁପ୍ରିମୋ ହଉଛନ୍ତି ବର୍ତ୍ତମାନ ପାଣ୍ଡିଆନ। ସେ ତାଙ୍କ ସାର୍ଟରେ ଶଙ୍ଖ ଚିହ୍ନ ଲଗେଇକି ଯେଉଁଠି ମୁଖ୍ୟମନ୍ତ୍ରୀ ବସନ୍ତି ସେଇଠି ବସୁଛନ୍ତି, ଆଉ ତାଙ୍କର ଆଇଏଏସ୍ ଅଫିସର ମାନେ ସବୁ କର୍ପୋରେଟ ହାଉସ ଚଲାନ୍ତି, ସେଥିରେ କିଛି ଆଉ ମାନେ ପଲିଟିକାଲ ଲୋକମାନେ କେହି ନଥାନ୍ତି। ତେଣୁ ସେଠି କେହି କାହାକୁ ଦେଖା କରିପାରନ୍ତିନି କି କିଏ, ଯିଏ କର୍ପୋରେଟ ହାଉସ ଷ୍ଟାଇଲର ସେଠି ହୁଏ, ଏଠି ପଲିଟିକାଲ ପାର୍ଟି ଷ୍ଟାଇଲରେ ସେଠି କିଛି ହୁଏନି। ତେଣୁ ସେଠି କେହି ଦେଖା କରିପାରନ୍ତିନି କି କାହାରି କଥା କିଛି ସେଠି ଶୁଣାଯାଏନି। ନିଶ୍ଚିନ୍ତ ଭାବରେ ଆପଣ ଯେତେବେଳେ ବିଧାୟକ, ଯିଏ ବର୍ତ୍ତମାନ ଯିଏ ବିଜେଡ଼ି ଯାହାକୁ ବିଧାୟକ କରିଛି ସୁକାନ୍ତ ନାୟକ, ସିଏ ଯେତେବେଳେ ବିଜେଡ଼ିରେ ମିଶିଥିଲେ ସିଏ ବି ଯାଇଥିଲେ ନିଜର ସମର୍ଥକମାନଙ୍କୁ ନେଇକି ଲବି କରିବା ପାଇଁ, ଏବଂ ଆପଣ ବି ଯାଇଥିଲେ, ଯେତେବେଳେ ଆପଣ ଗଲେ କାହାକୁ ଭେଟିଲେ ସେଠାରେ? ନା ଦେଖନ୍ତୁ, ଆମେ ଯେତେବେଳେ ଯାଇଥିଲୁ, ଆମେ ଯାଇଥିଲୁ ଏଥିପାଇଁ ଯେ ଯେଉଁ ଲୋକ ବିଜୁ ଜନତା ଦଳକୁ ନଷ୍ଟଭ୍ରଷ୍ଟ କରିକିରି ସେ ଦଳ ଛାଡ଼ିକି ଦଳକୁ ବିପଦ ସମର୍ଥନ କରିକି ଦଳକୁ ବଞ୍ଚେଇକି ରଖିଥିଲେ, ସେଥିରେ ଆମେ 75% PRI ମେମ୍ବର, ଜିଲ୍ଲା ପରିଷଦ 90%, ବ୍ଲକ ଚେୟାରମ୍ୟାନ ସମସ୍ତେ ଜିତିଲା ପରେ ଆମକୁ କାହିଁକି ଟିକେଟ ଦିଆଯାଏ ବୋଲି ପଚାରିବାକୁ ଯାଇଥିଲେ। ସେମାନେ ଆମେ କହିଥିଲେ ଯେ ଆପଣଙ୍କର ସର୍ଭେ ହଉଛି, ସର୍ଭେରେ ଯାହାର ଆସିବ ତାକୁ ଦିଆଯିବ। ତାପରେ ସର୍ଭେ ତାଙ୍କର କେମିତି ହେଲା ଆମେ ଜାଣିନୁ, ଆଉ ତାପରେ ତାଙ୍କ ନାଁ ଡିକ୍ଲେୟାର କରିଦିଆଗଲା। ତେଣୁ ସେଥିରେ ଆମେ କିଛି ଦୁଃଖ ଅନୁଭବ କରିନାହୁଁ, କିଛି ସାଙ୍ଗେ ସାଙ୍ଗେ ଆମେ ଦଳରୁ ଇସ୍ତଫା ଦେବା ମାତ୍ରେ ଆମେ ଭାରତୀୟ ଜନତା ପାର୍ଟିରେ, ଯିଏକି ଗୋଟେ କେନ୍ଦ୍ରୀୟ ଦଳ ବର୍ତ୍ତମାନ ହେଇଛି, ଯେଉଁ ଦଳରେ ଆପଣ ଥିଲେ ସେଇ ଦଳ ପୁଣି ଥରେ ଆପଣଙ୍କୁ ଭରସା କରିଛି, ତ ଆପଣ କେତେ ଆଶାବାଦୀ ଅଛନ୍ତି, ଆପଣଙ୍କୁ କେମିତି ସଫଳତା ମିଳିବ ବୋଲି ଆପଣ ଆଶାବାଦୀ ଅଛନ୍ତି? ଆଜି ଆପଣଙ୍କୁ ଏଇ ଆପଣ ମିଡିଆ ଆଜି 3 ତାରିଖ ମୁଁ ଆଜି କହିଦେଉଛି ଆପଣ ଚ୍ୟାନେଲକୁ, ଯେତେବେଳେ ଜୁନ୍ 4 ତାରିଖ ଦିନ ଗଣା କେବଳ ନୀଳଗିରି ନୁହେଁ ସାରା ଓଡ଼ିଶାରେ, ଆପଣ ଯେତେବେଳେ 4 ତାରିଖ ଦିନ ଏଇ ସମୟରେ ଗଣା ହଉଥିବ, ଆପଣ ଦେଖିବେ ଯେ ବିଜେପିର ସରକାର ହେଲା ଭଳିଆ ସମସ୍ତ MLA ସିଟ୍ ଆସିବ। ତାକୁ ଆଜି ଆପଣ ଲେଖିକି ରଖନ୍ତୁ ଏବଂ ଆପଣଙ୍କର TV ମାଧ୍ୟମରେ, ଆପଣ ଚ୍ୟାନେଲ ମାଧ୍ୟମରେ ଆପଣ ସର୍ଭେ କରନ୍ତୁ। ମୋର ପଡ଼ୋଶୀ ଜିଲ୍ଲା ହଉଛି ମୟୂରଭଞ୍ଜ, 9ଟିରୁ 6ଟି 7ଟି MLA ବିଜେପିର ଆସିବ, ବାଲେଶ୍ୱରରେ 5ଟି ପାଖାପାଖି ବିଜେପିର ଆସିବ। ମୁଁ ଅଲରେଡି ସାରା ବାଲେଶ୍ୱର ଏବଂ ମୟୂରଭଞ୍ଜ ଏ 2ଟା ଜିଲ୍ଲା ଉପରେ ମୋର ପଲିଟିକାଲ ଇଣ୍ଟରଫେରେନ୍ସ ଅଛି, ମୁଁ ସବୁ ଜାଣିଛି। ଆପଣ ସେଇ ପ୍ରକାର ଅନ୍ୟ ଜିଲ୍ଲା ମାନଙ୍କରେ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏଥର ସରକାର କରିବା 100%। ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ନୀଳଗିରିରୁ ସନ୍ତୋଷ ଖଟୁଆ ହେଉଛନ୍ତି ବିଜେପି ପ୍ରାର୍ଥୀ, ନୀଳଗିରି ବିଧାନସଭା ଆସନ ଲାଗି ବିଜେପି ପ୍ରାର୍ଥୀ ଘୋଷଣା କରିଛି। ନୀଳଗିରିରୁ ସନ୍ତୋଷ ଖଟୁଆଙ୍କୁ ବିଜେପି ପ୍ରାର୍ଥୀ କରିଛି। ବିଜେଡ଼ିରୁ ବିଧାୟକ ପ୍ରାର୍ଥୀ ରହିଛନ୍ତି ସୁକାନ୍ତ ନାୟକ। ଇଏ ବର୍ତ୍ତମାନର ବଡ଼ ସୂଚନା ଆସି ପହଞ୍ଚୁଛି, ନୀଳଗିରିରୁ ସନ୍ତୋଷ ଖଟୁଆ ବିଜେପି ପ୍ରାର୍ଥୀ ହୋଇଛନ୍ତି। ନୀଳଗିରି ବିଧାନସଭା ଆସନ ପାଇଁ ବିଜେପି ସନ୍ତୋଷ ଖଟୁଆଙ୍କ ଉପରେ ଭରସା କରିଛି। ନୀଳଗିରିରୁ ସନ୍ତୋଷ ଖଟୁଆ ବିଜେପି ପ୍ରାର୍ଥୀ ହୋଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।